ଗାଇସ୍, ମୁଁ ରାଜେଶ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମାଜନ୍ରୁ ମୁଁ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ତ ସେଇଟା ମୋତେ ଆଜି ମିଳିଛି। ଚାଲନ୍ତୁ ତାକୁ ଅନବକ୍ସିଂ କରିବା ଆଉ ଦେଖିବା କ'ଣ ଅଛି। ଏଇଟା ହେଉଛି ବ୍ଲିଙ୍କିଂ ଲାଇଟ। ଏଇଟା ସେଫ୍ଟି ପାଇଁ, ହେଲମେଟରେ ପଛପଟେ ବା ବାଇକ୍ର ଯେକୌଣସି ଜାଗାରେ ଏହାକୁ ଲଗାଇବା ପାଇଁ। ତ ଏଇଟା ଚାର୍ଜିଂ ସିଷ୍ଟମ ଅଛି, ତ ଏଇଟା ରାତିରେ ଗଲାବେଳେ ଏହାକୁ ଲଗାଇଲେ ଏଇଟା ବ୍ଲିଙ୍କ କରିବ। ଏହାର କଲର୍ ମଧ୍ୟ ଅଛି, ଏହାକୁ ଲଗାଇବା ପାଇଁ ହେଲେ ତା'ର ଏଇଟା ଦେଇଛି ଲଗାଇବା ପାଇଁ। ଏଇଟା ତା'ର ଚାର୍ଜିଂ ପାଇଁ କେବୁଲ। ସାତ ପ୍ରକାର କଲର୍ ଅଛି। ଏହାର ବ୍ୟାକ୍ଅପ୍ ଟାଇମ୍ ଦେଇଛି 4 ଘଣ୍ଟା, ତ କେତେ ଟାଇମ୍ ରଖିବ ମୁଁ ଜାଣିନି, ତ ଏହାକୁ ୟୁଜ୍ କଲା ପରେ ଜଣାପଡ଼ିବ କେତେ ଟାଇମ୍ ବ୍ୟାକ୍ଅପ୍ ରଖିବ, ବ୍ଲିଙ୍କିଂ ଟାଇମ୍ କେତେ। ଲାଇଟ୍ସ ଅଫ୍ କରିକି ଦେଖିବା କେତେ। ବହୁତ ଲାଇଟ୍ ହେଉଛି, ଲାଇଟ୍ ଅଫ୍ କରିଦେଇଛି ମୁଁ ପୁରା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଯଦି ଏଭଳିଆ ପ୍ରଡ଼କ୍ଟ ଦରକାର ଅଛି ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠୁ ଚେକ୍ କରିକି କିଣିପାରିବେ। ଥ୍ୟାଙ୍କ ୟୁ।